প্রিয় দর্শক বন্ধু শ্রোতা বন্ধু ଆମର ନାଟକ ଆରମ୍ଭ କରିବାକୁ ଯାଉଛୁ। ପ୍ରଥମେ ସର୍ବଦେବାଦେବୀଙ୍କ ଚରଣରେ ବିନ୍ଦ କରି କୋଟି କୋଟି ପ୍ରଣାମ ଏବଂ ଆମର ଆବାଳ ଗୃହବନିତା ଏବଂ ଗୁରୁଜନମାନଙ୍କ ଚରଣରେ ବିନ୍ଦ କରି ଭୂମିଷ୍ଠି ପ୍ରଣାମ ଜଣାଇ ଆମେ ନାଟକଟି ଆରମ୍ଭ କରିବାକୁ ଯାଉଛୁ। ଅହତ ପୌରାଣିକ ନାଟକ पवित्र जो क्षमा भक्त मारुति पवित्र जो क्षमा रव भक्त मारुति वंदे मातरम।